ମୁଖ୍ୟ ଦ୍ୱାରରେ ଗଣେଶ ଓ ପଞ୍ଚମୁଖୀ ହନୁମାନଙ୍କ ଫଟୋ ପୂଜା କରିବା ଉଚିତ। ପଞ୍ଚମୁଖୀ ହନୁମାନ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରେଇଥାନ୍ତି ଓ ଗଣେଶ ହେଉଛନ୍ତି ମଙ୍ଗଳକାରୀ। ଯଦି ମୁଖ୍ୟ ଦ୍ୱାର ସାମ୍ନାରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା, ତାହା ହେଲେ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ପ୍ରତିଦିନ ପଞ୍ଚମୁଖୀ ହନୁମାନ ଏବଂ ଗଣେଶଙ୍କ ପୂଜା ପଞ୍ଚ ଉପଚାର ବିଧିରେ କରିବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ତା ସହିତ ଘରର ଅଗଣାରେ, ଘର ବାହାରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରି ମଧ୍ୟ ପୂଜା କରିବା ଉଚିତ, କାରଣ ଘରୁ ବାହାରିକି ଯିବା ସମୟରେ ମା ବୃନ୍ଦାବତୀଙ୍କୁ ପ୍ରଣାମ କରି, ଦର୍ଶନ କରି ଯିବା ଉଚିତ।